ଶୁଣନ୍ତୁ ହଁ କୁହନ୍ତୁ। ନାଣ୍ଡୁ ବାବୁ କଂସାରୀ ଘର ପାରା। ଆରେ ରେ ରେ ରେ, ଆମେ ତ ଜାଣିଛୁ ନାଣ୍ଡୁ ବାବୁ ଯାତ୍ରା ପାଟିର ମାଲିକ ସିଏ। ଇଏ କଣ କହିଲାଣି କଂସାରୀ ଘରର ପାରା? ଏ ନାଣ୍ଡୁ ବାବୁ ପୁଣି କଂସାରୀ ଘର ପାରା ହେଲେ କେତେବେଳେ? ଆଚ୍ଛା ପଣ୍ଡା ବାବୁ ବେ ଇଏ କଣ ବେ? ତାଙ୍କୁ କୁଲା ଢାଉଁ ଢାଉଁ କଲେ ସେ ଶୁଣିବେନି। ତାହେଲେ ଡିଜେ ବଜେଇଲେ ବୋଧେ ସିଏ ଶୁଣିବେ। ଆଇନ କାନୁନ ସବୁକୁ ସେ ପକେଟର ପକେଇକି ବୁଲନ୍ତି। କଣ କହିଲ ପଣ୍ଡା ବାବୁ? ନାଣ୍ଡୁ ବାବୁ ଆଇନ କାନୁନକୁ ତାଙ୍କ ପକେଟରେ ପୂରେଇକି ବୁଲୁଛନ୍ତି। ଆଚ୍ଛା ପଣ୍ଡା ବାବୁ ନାଣ୍ଡୁ ବାବୁଙ୍କର ପକେଟ କେତେ ଲମ୍ବା କି ଆଇନ କାନୁନ ବି ତାଙ୍କ ପକେଟ ଭିତରେ ଧରି ଯାଉଛି? ତେଣୁ ସିଏ ଏତେ ଛୋଟିଆ ଲୋକ ନୁହଁ। ଆଉ ଏ ନାଣ୍ଡୁ ବାବୁ କଣ ବାଉଁଶ ଠାରୁ ଆହୁରି ଲମ୍ବା? ତମେ ଯଦି ଆଇନ କାନୁନ ନ ଜାଣିଛ ଆଇନ କାନୁନ ବିଷୟରେ ଶିଖ ଜାଣ। ଆଇଁ କଣ କହିଲ ତାଙ୍କ ଠାରୁ ଆଇନ କାନୁନ ଶିଖିବାକୁ ପଡିବ? ଇରେ ସିଏ କଣ ଓକିଲ ନା କଣ? ମୁଁ ଦେଖୁଛି ପଣ୍ଡା ବାବୁ ତମେ ଜଣେ ଭାରି ଗଲୁଆ।